ଏବେ ସବୁଠୁ ମୋର ଖୁସିର ଟାଇମ୍, କାହିଁକି ନା ମୋ ସହିତ ଅଛନ୍ତି ମା, ମାଉସୀ ଆଉ ଭାଉଜ, ଯୋଉମାନେ ମୋର ସବୁଠୁ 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 ଅଧିକା ଫେଭରେଟ୍। କାହିଁ କହିଲେ ସେମାନଙ୍କ ସହିତ ମୁଁ କିଛି ବି କଥା ହେଇପାରିବି, ତାଙ୍କୁ ଉଡ୍ବସ୍ ବି କରିପାରିବି। ଆଚ୍ଛା ଭାଉଜ, ଭାଇ ତମକୁ ଡରନ୍ତି ତମ ଭାଇଙ୍କୁ ଡର? ନାଇଁ, କେହି କାହାକୁ ଡରନ୍ତିନି, ଦିଜଣ ଦିଜଣଙ୍କୁ ସମ୍ମାନ ଦିଅନ୍ତି ବାସ। ଏଇଟା ଆମ ଗାଁ ମାଟିର ସଂସ୍କାରର କଥା, ଏଠି କେହି କାହାକୁ ଅସମ୍ମାନ କରନ୍ତିନି, ଦୁହେଁ ଦୁହିଁଙ୍କୁ ବହୁତ ସମ୍ମାନ କରନ୍ତି। ଗୋଟେ ଜୋରଦାର ତାଳି ହେଇଛ। ଆଚ୍ଛା ଭାଉଜ, ତମ ତାଙ୍କ ଏତେ ଭଲ ପାଉଛ, ତାଙ୍କ ପାଇଁ ଗୋଟେ ଗୀତଟେ ଗାଅ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଅଭିମାନିନୀ। ଆଚ୍ଛା ମା, ତମ ଘରେ ସବୁ କିଏ କିଏ ଅଛନ୍ତି? ମୋ ପୁଅ, ମୋ ସ୍ୱାମୀ। ପୁଅକୁ ବାହାଘର କରିକି ଫରେନ୍ ପଠେଇ ଦଉନ? କମ ବୟସର, ତାକୁ ଫରେନ୍ ପଠେଇ ଦଉ ପାଠ ପଢେଇବ। ପୁଅ ଏଇନେ ଫୁଲବାଣୀ କନ୍ଧମାଳରେ ଅଛି। ତାମାନେ ତମେ ଦିଅ ଟୁଆ ଟୁଇ ଘରେ ଅଛ? ନା ନା, ମୋ ନା ଡାକନ୍ତି ମଞ୍ଜୁଲତା ମିଶ୍ର, ମୋର ଭଲ ନା ଶାଶୁଘର ଦେଇଥିଲେ ରାଧା। ନରେନ୍ଦ୍ର ପୋଖରୀ ନବ ପାହା ଚଲ ଏ ବୋଉ ଏ ସେଥିରେ ଉଠିଛି ରାସ୍ୟ ଗଚଲ ଏ ବୋଉ ଏ ମଲ୍ଲିକି ମନ୍ଦାର ଦେବିକି ନୋଡ଼ାଲ ଏ ବୋଉ ଏ ଝିଅ ଜନ୍ମ ଠାରୁ ମୋ କର୍ମ ପଡ଼ାଲ ବୋଉ ଏ ଡାଳ ଭାଙ୍ଗି ପୁଷ୍ପ ମୁଁ ତୋଳୁଥିଲି ଲ ଏ ବୋଉ ଏ ସବୁ ଦେବା ଦେବୀ। ଗିଫ୍ଟ ଦେଇ ଦଉଛି।